छि छि ମାନେ ଆଉ ଲିଟରାଲି ଆଉ କିଛି ଦିନ ପରେ ଆମ ଲୋକମାନେ ଆମ ଆଇନ ଶୃଙ୍ଖଳା ଉପରେ ହସିବେ, ମାନେ ହସିବେ ପ୍ରକୃତରେ। ମାନେ ବାରମ୍ବାର ଗୋଟାଏ ଜିନିଷ ବାରମ୍ବାର ବାରମ୍ବାର ହେଉଛି, କିନ୍ତୁ ଆମ ପୋଲିସ ନା ଆମର ସାଇବର ଟିମ୍ କିଛି କରିପାରୁନାହିଁ। ଓଡ଼ିଶାର ସାଇବର ଟିମ୍ କିଛି କରିପାରୁନାହିଁ। ମାନେ ରିସେଣ୍ଟଲି କିଛି ଦିନ ତଳେ ଆପଣମାନେ ସବୁ ନ୍ୟୁଜ୍ରେ ଖବର ଦେଖିଥିବେ କି କୋର୍ଟରେ ବୋମା ଧମକ ଆସିଲା। କଟକ, ଭୁବନେଶ୍ୱର କେତେଟା କୋର୍ଟକୁ ଆସିଥିଲା ବୋମା ଧମକ। ପୁଣି ସେଦିନ ଯାହା ତ ବମ୍ ସ୍କ୍ୱାଡ୍ ଖୋଜିଲା, ଚେକ୍ କଲା, କିଛି ପାଇଲା ନାହିଁ। ମେଲ୍ ଆସିଥିଲା ବୋମା ଫୁଟିବ ବୋଲି, ସେଦିନ ଯାହା ହେଲା ହେଲା। ପୁଣି ଆଜି ମାନେ 6 ତାରିଖ, ଫେବୃଆରୀ 6 ତାରିଖରେ ପୁଣି ଆଜି ବୋମା ଧମକ ଗୋଟେ ମେଲ୍ ଆସିଲା ଡିଷ୍ଟ୍ରିକ୍ଟ କୋର୍ଟକୁ ଆମ କଟକକୁ କି ବୋମା ଫୁଟିବ ବୋଲି। ମାନେ ଆମେ କୋର୍ଟରେ ଯାଇକି ଗୋଟେ ସାକ୍ଷୀ ପାଇ ପହଞ୍ଚିଲା ବେଳକୁ ମିଡ଼ିଆ ଭାଇବ ନା, ମାନେ ମିଡ଼ିଆ ଭାଇ ମାନେ କ'ଣ ସକାଳୁ ଆଜି କ'ଣ ଆଜି ଅନୁଭବ ଆଉଛି କି? ଅନୁଭବ ଆସିଲେ କୋର୍ଟକୁ, ଆମର କଟକ କୋର୍ଟରେ ଯଦି ମିଡ଼ିଆ ଆସିଥିବ ଜାଣିବେ ଅନୁଭବ ଆସିଛି ବୋଧେ ହେଲା। ମୁଁ ଦେଖିଲା ବେଳକୁ ଆଜି ମିଡ଼ିଆ ସବୁ ଆସୁଛନ୍ତି, କ'ଣ ହେଇଛି ବୁଝୁ ବୁଝୁ ତାପରେ ଧାଇଁ ଧାଇଁ ସାକ୍ଷୀ ସାରିକା ମାରିଲା ବେଳକୁ ଧାଇଁ ଧାଇଁ ମିଡ଼ିଆ, ପୋଲିସ, କୁକୁର ସବୁ ଫୁଲ ହେଇଗଲେ। କ'ଣ ହେଇଛି ନା ବୋମା ଧମକା ହେଇଛି। ପୁଣି କଟକରେ ବୋମା ଫୁଟିବ ବୋଲି ଧମକା ହେଇଛି କଟକ କୋର୍ଟକୁ, ଫୁଲବାଣୀ କୋର୍ଟକୁ। ମାନେ କ'ଣ ଚାଲିଛି ଲିଟରାଲି। ମାନେ ଗୋଟାଏ ମେଲ୍ ବାରମ୍ବାର କିଏ ପଠାଉଛି, ବୋମା ଧମକ ଦେଉଛି, ସେଇଟା ଖୋଜିକି ଆମର ପାଉନାହିଁ ଆମର ସାଇବର ଟିମ୍। କ'ଣ ଚାଲିଛି? ଯୋଉଠି ଲୋକମାନେ ନ୍ୟାୟ ପାଇବାକୁ ଆସିବେ ଆଉ ଯେଉଁମାନେ ନ୍ୟାୟ ଦେବେ ସେମାନେ ହେଲେ ଅସୁରକ୍ଷିତ। ସେମାନଙ୍କର ମାନେ କିଛି ଲାଇଫ ନାହିଁ। ମାନେ ଆମେ ବାରମ୍ବାର ବୋମା ଧମକରେ ଡରି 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 ଯାଉଛୁ। ମାନେ କ'ଣ ଚାଲିଛି କିଛି ବୁଝି ହେଉନାହିଁ। ଆପଣମାନେ କୁହନ୍ତୁ, ମାନେ ଏଇ ଯେଉଁ ଆମର ଓଡ଼ିଶା ପୋଲିସ କ'ଣ କରୁଛି, ଓଡ଼ିଶା ସାଇବର ଟିମ୍ କ'ଣ କରୁଛି ଆମର ଏଠି? କିଛି କିଛି ଆଜ୍ଞା ନୁହଁ। ଲୋକ ଆଜ୍ଞା କହିଲେ ବା ଲୋକ ହସିବେ ଆଉ କିଛି ଦିନ ପରେ ଆମ ଓଡ଼ିଶାର ଆଇନ ଶୃଙ୍ଖଳା ଉପରେ। ଛି।